कोरोना समय रे अनेक जीविका हरै किछि व्यावसायिक संगठन एवं किछि कर्मचारी एवं द्वितीय कोविड रो जो संक्रमण थिला वर्तमान धीरे धीरे ह्रास पाइबा परे अनेक समय रे राज्य सरकार जो कोविड गाइडलाइन नुआ आसी एवं धीरे धीरे किछि व्यावसायिक संगठन को से कोविड कटकणा कोहळ करचोंती एहारी मध्य रे जो बालेश्वर किछि टेंट हाउस रहिछि एवं तांकर किछि व्यावसायिक जो कर्मचारी बा ओनर जो मान रहिछन्ती से माने आज बालेश्वर जिलापाल कथा जाबी जणिछन्ती कि तांकु मध्य किछि कोविड कटकणा जो रहिछि तांकु कोहळ करा जाउ एवं जो 12 लाख लोक जो माने रहिछन्ती से माने जो एही बिजनेस उपरे निर्भर करचोंती तांकु एही जो तांको आर्थिक परिस्थिति किछि सुधारिया पई तांकु किछि कोहळ करा जाउ तबे आमो सहित अछन्ती सेई संगठन रो किछि कर्मकर्ता तांकु आमे प्रतिक्रिया नबा आज्ञा आज कोन दाबी जणैले जिलापाल जिलापाल पाहरे आमे एही दाबी जणैलु जे आमर जो कोविड कटकणा परे सबु जिंस सबु व्यवसाय संगठन समस्तं किछि किछि कोहळ करा गला किंतु आम जो व्यवसाय रे किछि कोहळ करा गला नै तो आमे चाहुचु सेई ସେମାନଙ୍କ ପାଇଁ ଯେମିତି କୋହଳ କରାଗଲା ବା କଟକଣା ୱିଡ୍ର କରାଗଲା ବା ସେମାନଙ୍କୁ କଟକଣା କୋହଳ କରାଗଲା ଆମ ପାଇଁ ବି ସେଭଳିଆ କଟକଣା ଟିକିଏ କୋହଳ କରାଯାଉ ଆମର ସେଇ ପୂର୍ବରୁ ଥିଲା 25 ଲୋକଙ୍କୁ ନେଇକି କାମ କରିବା 25 ଲୋକଙ୍କୁ ଖାଇବା ପିଇବାର ବ୍ୟବସ୍ଥା କ୍ୟାଟରିଂ ବ୍ୟବସ୍ଥା କରିବା ତ ସେଇଥିରେ ଆମେ ସଫିସିଏଣ୍ଟ ନୁହଁ ବା ସେଇ କାମ ସେଥିରେ ଆମକୁ କିଛି କାମ ମିଳୁନି ଆମ ପାଇଁ କିଛି କାମ ନାହିଁ ତ ଆମ ସାଙ୍ଗରେ ବହୁତ ସବୁ ଜଡ଼ିତ ଅଛନ୍ତି ଟେଣ୍ଟ ଅଛନ୍ତି ଆପଣଙ୍କ ଫ୍ଲାୱାର ଅଛନ୍ତି ଲାଇଟ୍ ଅଛନ୍ତି ଏ ସବୁ ଯୋଡ଼ିବା ସହିତ ତା ସାଥିରେ ଆମ ସାଙ୍ଗରେ ବହୁତ ଲେବର ମଧ୍ୟ କାମ କରୁଛନ୍ତି ଯେଉଁମାନେ କି ସେମାନେ ଡେଲି ଖଟିଲେ ସେମାନଙ୍କର ଡେଲି ପରିଶ୍ରମ କଲେ ସେମାନଙ୍କର ପରିବାର ଚଳିବ ତ ତାରି ଉପରେ ସେମାନେ ନିର୍ଭର କରି ଆମ ପାଖରେ ସେମାନେ ସବୁବେଳେ ରହୁଛନ୍ତି କିନ୍ତୁ ଏ କୋଭିଡ୍ କଟକଣା ଭିତରେ ସେମାନଙ୍କର ସେତିକି ଜିନିଷ ହୋଇପାରୁନି କି ଆମେ ମଧ୍ୟ ପୁରା ହାତ ଗୋଡ଼ ବାନ୍ଧି ହେଲା ଭଳିଆ ଆମେ ରହିଛୁ ତ ତେଣୁ ଆମ ପାଇଁ ଯଦି ସରକାର କିଛି କୋହଳ ବ୍ୟବସ୍ଥା କରନ୍ତା ବା ଆମେ ଟିକିଏ ନେଇକି ସେଭଳିଆ କାମ ଇଏ କରିପାରନ୍ତେ ତ ଇଭେଣ୍ଟ ଫିଭେଣ୍ଟ ଆମ କାମ ଗୁଡ଼ା ଯେଉଁଟା ରହୁଛି ସେ କାମରେ ଆମେ ଆଗକୁ ବଢ଼ନ୍ତେ ଏବଂ ଆମ ପାଇଁ ଆମ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନେ ବି ଚଳିପାରନ୍ତେ ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ କି ଆପଣ ପୁରା ରାଜ୍ୟର କେତେ ଯେଉଁ କର୍ମଚାରୀ ବା ଓନର ମାନେ ରହିଛନ୍ତି ଏଇ ବିଜନେସ୍ ଉପରେ ଆଉ ବିଶେଷ ଭାବରେ ବାଲେଶ୍ୱରର କେତେ ଲୋକ ଏହା ଉପରେ ନିର୍ଭର କରନ୍ତି ଆମର ଆକ୍ଚୁଆଲି ରାଜ୍ୟରେ ଆମେ 12 ଲକ୍ଷ ଲୋକ ୟା ଉପରେ ନିର୍ଭର କରୁଛନ୍ତି 12 ଲକ୍ଷ ଲୋକ ଲାଷ୍ଟ ଦେଢ଼ ବର୍ଷରୁ ଦୁଇ ବର୍ଷ ହେଲା ବହୁତ ହଇରାଣ ହେଉଛନ୍ତି କୋଭିଡ୍ ଗାଇଡ଼ଲାଇନ୍ ପାଇଁ ଆମେ କୌଣସି କାର୍ଯ୍ୟକ୍ରମ କରିପାରୁନାହୁଁ ଆଉ ବାଲେଶ୍ୱରରେ ମୋଷ ଭାବିଲେ ଆମର 15,000-20,000 ମାନେ ଆମର କର୍ମଚାରୀ ଆଉ ଆମର ମାଲିକ ସବୁ ଅଛନ୍ତି ତା ଉପରେ ଡିପେଣ୍ଡେଣ୍ଟ ତ ୟା ଉପରେ ଆମେ ନିର୍ଭର ହୋଇକି ଆମେ କୌଣସି କାର୍ଯ୍ୟ ବର୍ତ୍ତମାନ ସରକାର ଗାଇଡ଼ଲାଇନ୍ ଅନୁସାରେ ଏଇ ଯେଉଁ 25ଟା କରାହେଇଛି ଆମେ କୌଣସି କାର୍ଯ୍ୟକ୍ରମ କରିପାରୁନୁ ଆମର ସରକାର ପାଖରେ ଦାବି ରଖୁଛୁ ଯେ ଏଇଟାକୁ 200-300 ଲୋକଙ୍କର ଯଦି କରାଯାଏ ଆମେ ତା ଆଗକୁ କାମ କରିପାରିବୁ ଏବଂ ସରକାରଙ୍କ ପାଖରେ ଚିର ଉପକୃତ ହେବୁ ଧନ୍ୟବାଦ ଆଜ୍ଞା ବିଶେଷ ଯେଉଁ କ'ଣ ଆପଣଙ୍କର କାର୍ଯ୍ୟ କ'ଣ ରହିଥାଏ ବାହାଘରର ଭୋଜି କଥା କୁହନ୍ତୁ ଆଉ ଯେଉଁ ବିଭିନ୍ନ ପ୍ରକାର ସରଞ୍ଜାମ ଥାଏ ଆପଣଙ୍କର କ'ଣ କାମ ମୁଖ୍ୟତଃ ନା ଆମର ତ ସବୁ କାମ ଏଇ ଯେ ଟେଣ୍ଟ କାମ କି ଆମର ସେ ଲାଇଟ୍ କ୍ୟାଟର କି ସବୁ ସାଉଣ୍ଡ କ୍ୟାଟର ସବୁ ତ ଲେବରକୁ ନେଇ କରିବା କଥା ନା ତ ସମସ୍ତ ଏଇ ବେପାରୀ ଉପରେ ସବୁ ନିର୍ଭର ସମସ୍ତ ଫ୍ୟାମିଲି ତ 15,000 ମାଲିକ ପାଖାପାଖି କାହା ପାଖରେ 50 ଲେବର କାହା ପାଖରେ 100 ଲେବର କାହା ପାଖରେ 5 ଲେବର 10 ଲେବର ଏରକମ ତ ପାଖାପାଖି 30,000 ଲୋକ ଲୋକ ସବୁ ବେକାର ହେଇକି ବସିଛନ୍ତି ନା ତ ସେଇଟା 200-300 ଲୋକ ପରମିସନ ଦିଆଯାଉ ଏଇଟା ଆମ ସବୁ ଏବେ ଜିଲ୍ଲାପାଳ ଆଉ ରାଜ୍ୟ ସରକାରଙ୍କୁ କ'ଣ ଦାବି ଜଣାଇବେ ଆମର ବାଲେଶ୍ୱରର ଜିଲ୍ଲାପାଳଙ୍କୁ ଆମେ ଦାବି ଦେଇଛୁ ଯେ 25 ଜଣ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବର୍ତ୍ତମାନ ଅଛି ସେଇଟା 300 ଲୋକ ମିନିମମ୍ କରାଯାଉ ବୋଲି ଆମେ ଦାବିପତ୍ର ଦେଇଛୁ ଏବେ କ'ଣ ଆଶା କରୁଛନ୍ତି ଯେ ସରକାର ଏହା ଉପରେ କୌଣସି ଆଖି ଦୃଶିଆ ପଦକ୍ଷେପ ଏଇଟା ତ ହେବାର ତ ଆଶା ରଖିଛୁ କାହିଁକିନା ଏଇଟା ଆଜିକାର ଆନ୍ଦୋଳନ ଆମର କେବଳ ବାଲେଶ୍ୱର ନୁହେଁ ପୁରା ଜିଲ୍ଲାର ଅଛି ମାନେ ଓଡ଼ିଶାର ଅଛି ଟୋଟାଲ ଓଡ଼ିଶା ଷ୍ଟେଟ୍ ଅନୁସାରେ ଆମର କରାହେଇଛି ପ୍ରତି ଜିଲ୍ଲା ତରଫରୁ ସମସ୍ତଙ୍କୁ ଦାବିପତ୍ର ଦିଆହେଇଛି ଜିଲ୍ଲାପାଳ ପାଖରେ ତ ଆମେ ବି ଦେଇଛୁ ସେଇ ଜାଲି ମାନେ ଦାବିପତ୍ର ଯେ 300 ଲୋକଙ୍କର ମିନିମମ୍ 300 ଲୋକଙ୍କର ଗାଇଡ଼ଲାଇନ୍ର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭିତରେ ବି ଆମକୁ 300 ଲୋକଙ୍କର ପରମିସନ ଦେବା ପାଇଁ ଆମେ ମାନେ ଦାବିପତ୍ର ଦେଇଛୁ ତେବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏ ଥିଲେ ଯେଉଁ ବାଲେଶ୍ୱର ଯେଉଁ ଟେଣ୍ଟ ହାଉସ୍ ଓନର ଆସୋସିଏସନର କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ମାଲିକ ଥିଲେ ସେମାନଙ୍କର ଦାବି ରହିଛି ଯେ 25 ଜଣ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି ବା ଯେଉଁ ନିୟମ କରିଛନ୍ତି 25 ଜଣଙ୍କ ଭିତରେ ବିବାହର ଭୋଜି ଏସବୁ ଆୟୋଜନ କରାଯିବ ତାହାକୁ ବୃଦ୍ଧି କରାଯାଉ ଏବଂ 300 ଲୋକଙ୍କ ମଧ୍ୟରେ କରାଯାଉ କରାଗଲେ ପାଖାପାଖି ରାଜ୍ୟର 12 ଲକ୍ଷ ଯେଉଁ କର୍ମଚାରୀ ରହିଛନ୍ତି ବା ଓନର ଯେଉଁ ରହିଛନ୍ତି ସେମାନେ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ ଅର୍ଗସ ନ୍ୟୁଜ୍